Hey, what's up guys? I'm Jyotiranjan and welcome to my vlog. Sanga mane apan mane to dekhi jani sarthibe ei video re ame ko jaga ko jauche to ei video di ko bisar hawa ko jauche ma sanga mane ei video mara puri upare to ame ei video re janiba puri ku gale kemti kon subidha raichi carry bag ko rakhibe chappal ko rakhibe kemti kon darshan hobo ko time re gale ଆପଣ ଭଲ ଭାବରେ ଜଗନ୍ନାଥଙ୍କୁ ଦେଖିକି ଆସିପାରିବେ ଏବଂ ସି ବିଚ୍ରେ ହୋଟେଲ ଫୋଟେଲ ସୁବିଧା ବେସିକାଲି ଭୁବନେଶ୍ୱରରୁ ପୁରୀ ଗଲା ବେଳେ କେମିତି କ'ଣ ଅସୁବିଧା କମ୍ପ୍ଲିକେସନ୍ସ କ'ଣ ଅଛି କ'ଣ ସୁବିଧା ରହିଛି ଏ ବିଷୟରେ ଆଜି ଗୋଟେ ଭିଡ଼ିଓ ହେବାକୁ ଯାଉଛି ଏବଂ ବେଶୀ କିଛି ଇନଫର୍ମେସନ୍ ନାହିଁ କିଛି କିଛି ଇନଫର୍ମେସନ୍ ରହିବ ଏବଂ ପୁରା ଇନଫର୍ମେସନ୍ ଗଲା ବେଳେ ଗୋଟେ ଭିଡ଼ିଓ ମୁଁ ପରେ ଆଣିବି ଚାଲନ୍ତୁ ଭିଡ଼ିଓକୁ ଯିବା ଭୁବନେଶ୍ୱର ଏୟାରପୋର୍ଟରୁ ପୁରୀ ମାତ୍ର 40 କିଲୋମିଟର ହେବ ଏବଂ ରାସ୍ତା ବହୁତ ଭଲ ଆପଣ ପାଖରେ ଯଦି ବାଇକ୍ ସୁବିଧା ଆଭେଲେବୁଲ୍ ଅଛି ତ ଆପଣମାନେ ଆରାମସେ ବହୁତ ଭଲରେ ଯାଇପାରିବେ ଏବଂ ଯଦି ଚାହିଁବେ ତ ବସ୍ ମଧ୍ୟ ଯାଉଛି ଏବଂ ଟ୍ରେନ୍ରେ ମଧ୍ୟ ଯାଇପାରିବେ ତ ଭୁବନେଶ୍ୱରରୁ ପୁରୀ ଯାଉ ରାସ୍ତାରେ ରାସ୍ତା ବହୁତ ଭଲ ଏବଂ ବେଶୀ ମଧ୍ୟ ଗହଳି ମଧ୍ୟ ରହେନି ଆପଣ ଭଲ ଭାବରେ ଯାଇପାରିବେ ଆମର ପୁରୀ ଗଲାବେଳେ ପ୍ରାୟ ମୁଖ୍ୟ ଆଟ୍ରାକ୍ସନ୍ସ ରହୁଛି ଆମର ମାଲତିପୁର ବସ୍ ଷ୍ଟାଣ୍ଡ ଏସବୁ ଡ୍ରୋନ୍ ଭ୍ୟୁ ଅଛି ମୁଁ କିଛି କିଛି ଦେଇଦେବି ଆପଣମାନେ ଦେଖିପାରିବେ ଏବଂ ତା'ର ମଜା ନେଇପାରିବେ ଆମେ ପ୍ରଥମେ ରହିଲେ ଗୁଡ଼ିଏ ବି ଜାଗା ରହୁଛି ପୁରୀରେ ନରେନ୍ଦ୍ର ପୁଷ୍କରିଣୀ ଆଉ ଜଗନ୍ନାଥ ଟେମ୍ପଲ୍ ଆଣ୍ଡ ଲୋକନାଥ ମନ୍ଦିର ସି ବିଚ୍ ତ ମୁଖ୍ୟ ଆଟ୍ରାକ୍ସନ୍ସ ରହୁଛି ଆପଣ ଦେଖିବେ ରଥଯାତ୍ରା ଟାଇମ୍ରେ ବହୁତ ଗହଳି ରହେ କିନ୍ତୁ ମୁଁ ଯେଉଁ ଟାଇମ୍ରେ ଯାଇଥିଲି ଟାଇମ୍ରେ ଏତେ ଗହଳି ନଥିଲା ରଥକଳା ତିଆରି ଚାଲିଥିଲା ପୁରୀରେ ଏଣ୍ଟ୍ରି କରିବା ପୂର୍ବରୁ ଏବେ ନୂଆ ପୁରୀ ପୌର ପ୍ରଶାସନ ତରଫରୁ ୱେଲକମ୍ ଗେଟ୍ ଲାଗିଯାଇଛି ସେଇଟା ଅଥର ନଳ ପାଖରେ ଲାଗିଛି ଏବଂ ଗୋଟେ ଜୟ ଜଗନ୍ନାଥର ଲେଖା ହେଇଛି ଷ୍ଟାଚ୍ୟୁ ରାତିରେ ସେଇଟା ଲାଇଟ୍ ଜଳେ ଭଲ ଭ୍ୟୁ ଆସେ ଗୋଟେ ତ ଫାଷ୍ଟ ଆପଣ ଗଲେ ବଡ଼ଦାଣ୍ଡରେ ଏଣ୍ଟ୍ରି କରିବେ ଯେଉଁଠିକି ଜଗନ୍ନାଥ ମନ୍ଦିର ଟିକେ ଝାପ୍ସା ଦେଖାଯାଏ ଆମେ ଯଦି ଯାଇଥିଲୁ ଖରା ପାଗ ଥିଲା ତ ଏତେ ଖାସ୍ ଟିକେ ଭଲସେ ଦେଖାଯାଉନି କିନ୍ତୁ ଆପଣ ଯଦି ବର୍ଷା ଦିନେ ଯିବେ ତ ଭଲ ଭ୍ୟୁଟା ଭଲ ଆସିବେ ତ ଏନ୍ଭାଇରୋନମେଣ୍ଟ କ୍ଲିନ୍ ରୁହେ ଭଲ ଆସେ ତ ଆପଣ ଗଲେ ସେଠି ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାଗ୍ ଲଗେଜ୍ କ୍ୟାରି ବ୍ୟାଗ୍ ଏବଂ ଚପଲ ମୋବାଇଲ୍ ଲ୍ୟାପଟପ୍ ବଗେରା ଯାହା ବି ଅଛି ସବୁ ଆପଣଙ୍କର ଆପଣ ରଖିପାରିବେ ସେଠୁ ସେମାନେ ଟୋକନ୍ ଦିଅନ୍ତି ବା ଟୋକନ୍ଟାକୁ ସାଙ୍ଗରେ ନେଇକି ଆପଣ ଯିବେ ମନ୍ଦିର ଭିତରକୁ ଯିବେ ଦର୍ଶନ ଆମର ସିଂହଦ୍ୱାର ପଟେ ଏଣ୍ଟ୍ରି ହେଉଛି ଭିତରକୁ ସେଠୁ ଯାଇକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଭୋଗ ଫୋଗ ମଧ୍ୟ ଭିତରେ ମିଳୁଛି ବାହାରେ ମିଳୁଛି ଆପଣ କିଛି ବି ନେଇକି ଯାଇପାରିବେ ଏବଂ ମୋବାଇଲ୍ ଫୋନ୍ ଷ୍ଟ୍ରିକ୍ଟଲି ବ୍ୟାନ୍ ରହୁଛି ଭିତରକୁ ମେଟାଲ୍ ଡିଟେକ୍ଟର୍ରେ ଚେକ୍ କରି ଛାଡ଼ୁଛନ୍ତି ଭିତରକୁ ଏବଂ ଗୁଟ୍କା ପୁରା ବ୍ୟାନ୍ କରାଯାଇଛି ଭିତର ପାଇଁ ଏବଂ ଆପଣ ଚାହିଁଲେ ଜଗନ୍ନାଥ ଦର୍ଶନ କରିବେ ଏବଂ ଆସିଲା ବେଳକୁ ଚାହିଁଲେ ତା ଭିତରେ ବସିପାରିବେ କିଛି ସମୟ ଏବଂ ଆନନ୍ଦ ବଜାରରେ ଖାଇକି ଆସିପାରିବେ ପାର୍ସଲ ବି ନେଇ ଆସିପାରିବେ ତ ସବୁ ସୁବିଧା ରହିଛି ଏବଂ ଏଣ୍ଟ୍ରି କେବଳ ସିଂହଦ୍ୱାରରେ ରହୁଛି ଏବଂ ଆଉ ତିନି ଦ୍ୱାରରେ ଆପଣ ବାହାରିକି ଆସିପାରିବେ ଆଉଟପୁଟ୍ ରହୁଛି କିନ୍ତୁ ସେପଟେ ଯାଇପାରିବେନି ଭିତରକୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଆପଣ ଲୋକନାଥ ମନ୍ଦିର ରାଇଟ୍ ସାଇଡ଼୍ ଯାଇକି ଲୋକନାଥ ମନ୍ଦିର ଯାଇପାରିବେ ଏବଂ ଯଦି ସିଧା ଯିବେ ଲେଫ୍ଟ ସାଇଡ଼୍ରେ ପାର୍କିଂ ପାଖରୁ ସେପଟୁ ଗଲେ ସି ବିଚ୍କୁ ଯାଇପାରିବେ ସି ବିଚ୍ରେ ତ ଗହଳି ରହୁଛି ସନ୍ଧ୍ୟା ଟାଇମ୍ର ଭ୍ୟୁଟା ରହିଲା ଆମର ସେଇଠି ଆପଣ ବହୁତ ଗୁଡ଼ିଏ ହୋଟେଲ୍ ରହିଛି ତା ଭିତରେ ଆପଣ ରହିପାରିବେ ଯଦି ସି ବିଚ୍ରୁ ଟିକେ ଦୂରକୁ ପଳେଇବେ ବଳିଆପଣ୍ଡା ଟିକେ ଦୂରକୁ ପଳେଇବେ ସେପଟେ ଆପଣଙ୍କୁ ରହିବା ସୁବିଧା ରହିଛି ହୋଟେଲ୍ ରହିଛି ୱେବ୍ ଦ୍ୱାରା ଆଭେଲେବୁଲ୍ କରିପାରିବେ ଏବଂ ନିଜେ ଯାଇକି ମଧ୍ୟ ବୁକ୍ କରିପାରିବେ ପ୍ରାୟତଃ ହୋଟେଲ୍ ଆମର 800 ଷ୍ଟାର୍ଟ ହେଉଛି 800 ଆରମ୍ଭ କରି ଏସି ନନ୍ ଏସି ପାର୍କିଂ ସୁବିଧା ରହୁଛି ବହୁତ ଗୁଡ଼ିଏ ସୁବିଧା ରହୁଛି ଏସବୁ ଆପଣଙ୍କୁ 800 ଆରମ୍ଭ କରିକି 2000-3000 ପର୍ଯ୍ୟନ୍ତ ରହିଛି ସବୁ ରେଞ୍ଜର ଲୋକମାନଙ୍କ ପାଇଁ ରହିଛି ଆପଣ ଯଦି ରହିବାକୁ ଚାହୁଁଛନ୍ତି ଗୋଟେ ଦିନ ଆଗରୁ ବୁକ୍ କରିବେ ନାହିଁ ସେଇଦିନ ଆସିକି ମଧ୍ୟ ବୁକ୍ କରିପାରିବେ ବଟ୍ ଟିକେ କଷ୍ଟ ହୁଏ ମିଳେନି ସହଜରେ ବେସିକାଲି ଅକେଜନ୍ ଟାଇମ୍ରେ ଇଏ ମିଳେନି ପ୍ରୋବ୍ଲେମ୍ ହୁଏ ଟିକେ ଆଗରୁ ବୁକ୍ ଥାଏ ସେଥିପାଇଁ ମିଳେନି ଆପଣ ସ୍ୱର୍ଗଦ୍ୱାର ସାମ୍ନାରେ ଗାଧୋଇ ପାରନ୍ତି ନାହିଁ ତା ଆଗକୁ ଗଲେ ପୁରା ଲାଷ୍ଟରେ ଯେଉଁଠି ବାଇକ୍ ପାର୍କିଂ ରହୁଛି ସି ବିଚ୍ରେ ସି ବିଚ୍ରେ ସେଇଠାରେ ଆପଣ ବ୍ଲୁ ଫ୍ଲାଗ୍ ବିଚ୍ ରହିଛି ସେଇଠି ଆପଣ ତା ଭିତରକୁ ଯାଇକି ଟିକେଟ୍ କରିକି ଆପଣ ଦେଖିପାରିବେ ସେଠି ଖାଇବା ସୁବିଧା ରହିଛି ମାଂସନ ରହିଛି ଯେଉଁଠି ଚାହିଁଲେ ରହିପାରିବେ ସି ବିଚ୍
ବିଚ୍ରେ ଆପଣ ବହୁତ ଭଲ ସୁବିଧା ରହିଛି। ଏବଂ ମୁଖ୍ୟ ଜିନିଷ ରହୁଛି ଅଲଗା ସି ବିଚ୍ରେ ଆମ ଓଡ଼ିଶାର ବଡ଼ ବିଚ୍ ହେଉଛି ପୁରୀ ଆଉ ଦୀଘା। ଦୀଘା ଠାରୁ ବି ବହୁତ ଭଲ ରହିଛି, ବହୁତ ସଫା ସୁତୁରା ରହିଛି, ଯାହାକି ଆମର ପୁରୀ ସି ବିଚ୍କୁ ଓଡ଼ିଶାର ଏକ ନମ୍ବର ବିଚ୍ର ମାନ୍ୟତା ମିଳିଛି। ସେଥିପାଇଁ ଏହା ବହୁତ ଉନ୍ନତିକରଣ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ପୁରୀ ସମୁଦ୍ରକୂଳରେ ଆପଣ ଗାଧୋଇବାର ବହୁତ ଭରପୁର ମଜା ନେଇପାରିବେ। ସେଠାରେ ଶୌଚାଳୟ ସୁବିଧା ଅଛି, ଗାଧୋଇ ସାରିଲା ପରେ ଶୌଚାଳୟରେ ପୁରା ଧୁଆଧୁଇ ହେଇକି ଆସିପାରିବେ, ଗାଧୋଇ ପାଧୋଇକି ଆସିପାରିବେ। ନାହିଁ ଯଦି ଆପଣ ହୋଟେଲ ବୁକ୍ କରିଛନ୍ତି, ସମୁଦ୍ରକୂଳରେ ବହୁତ ଗୁଡ଼ିଏ ଭଲ ଭଲ ହୋଟେଲ ରହିଛି, ଆପଣ ଯଦି ହୋଟେଲ ବୁକ୍ କରିଛନ୍ତି ତ ସେଥିରୁ ଆପଣ ଗାଧୋଇ ପାଧୋଇ କରିପାରିବେ, ଆପଣ ଲଗେଜ୍ ରଖିପାରିବେ। ନାହିଁ ଯଦି ନେଇନାହାନ୍ତି, ଗୋଟେ ଦିନର ପ୍ଲାନିଂ କରୁଛନ୍ତି, ତ ଆପଣମାନେ ସେଠାରେ ନିଜ ଦାୟିତ୍ୱରେ ନିଜେ ରଖିକି ଜିନିଷପତ୍ର ଆପଣଙ୍କ ଲଗେଜ୍ ରଖିକି ସେଠି ଗାଧୋଇବେ ଏବଂ ଭଲ ଭାବରେ କ୍ଲିନ୍ ହେବେ। ଆଉ ପାଖାପାଖି ସେଇ ସମୁଦ୍ରକୂଳରେ କିଛି ଲୋକ ନୋଳିଆମାନେ ଚେୟାର ପକାଇକି ବସିଛନ୍ତି, ଆପଣ ଖରା ଟାଇମ୍ରେ ଏଠି ରେଷ୍ଟ ନେଇପାରିବେ, ପଇଡ଼ ବିକ୍ରି ହେଉଛି ସେଠି ପିଇପାରିବେ। ଏବଂ ସମୁଦ୍ର ବାଲିରେ କିଛି ଦୋକାନପତ୍ର ହୋଇଛି ଯେଉଁଠିକି ପାଣି ବୋଟଲ୍, କିଛି ଖାଇବା ଜିନିଷ ଏଭଳିଆ କିଛି ଦିନବେଳ ସମୟରେ ସେଠୁ କିଣିପାରିବେ। ଏବଂ ସାଇଡ଼୍ରେ ହୋଟେଲ ସାଇଡ଼୍ରେ ମଧ୍ୟ ଛୋଟ ଛୋଟ ହୋଟେଲ ରହିଛି, ଆପଣ ଲଞ୍ଚ କରିପାରିବେ, ଡିନର କରିପାରିବେ, ବ୍ୟବସ୍ଥା ରହେ। ଏବଂ ପୁରୀ ସି ବିଚ୍ ପାଖାପାଖି 8-9 ଯାଏ ଖୋଲା ରହେ, ଏବଂ ତାପରେ ନାଇଟ୍ ଗାର୍ଡ ମାନେ ଆସିକି ସି ବିଚ୍ରୁ ଆପଣମାନଙ୍କୁ ଆଲର୍ଟ କରନ୍ତି କି ଆପଣମାନେ ଚାଲିଯାଆନ୍ତୁ। ରାତ୍ରି ସମୟରେ କିଛି ଜୁଆର ଭଟା ଆସିପାରେ, କିଛି ବୁଡ଼ି ଯାଇପାରନ୍ତି, ଏଭଳିଆ କିଛି ବ୍ୟବସ୍ଥା ରହୁଛି। ସେଥିପାଇଁ ନାଇଟ୍ ଗାର୍ଡ ମାନେ ଆଗୁଆ ଆସିକି ଆପଣମାନଙ୍କୁ ଆଲର୍ଟ କରିଦିଅନ୍ତି ଯେ ସି ବିଚ୍ରୁ ଚାଲିଯାଆନ୍ତୁ, କି ରହନ୍ତୁ ନାହିଁ। ସି ବିଚ୍ରେ ଖରାଦିନରେ ଦିନ ସମୟରେ ତ ଲୋକମାନେ ଗହଳି ବି ହୁଅନ୍ତି, ବହୁତ ଗହଳି ହୁଅନ୍ତି, ଗାଧା ବାଧା କରନ୍ତି। ସନ୍ଧ୍ୟାବେଳେ ମଧ୍ୟ ଅଧିକା ଗହଳି ହୁଏ, କାରଣ ଗରମ ପାଗ ଥିବାବେଳେ ସନ୍ଧ୍ୟା ସମୟରେ ସମୁଦ୍ରକୂଳରେ ବହୁତ ଥଣ୍ଡା ଲାଗେ ଏବଂ ଲୋକମାନେ ଭ୍ୟୁକୁ ଏନ୍ଜୟ କରନ୍ତି। ଅଲଗା ଟାଇମ୍ରେ ମଧ୍ୟ ବର୍ଷା ଟାଇମ୍ରେ ମଧ୍ୟ ତା ଭ୍ୟୁ ବହୁତ ବଢ଼ିଆ ଆଶା, ଆପଣମାନେ ସେଠି ବସିକି ବହୁତ ଏନ୍ଜୟ କରିପାରିବେ। ଆଉ ସନ୍ଧ୍ୟା ସମୟରେ ସି ବିଚ୍ରେ ବହୁତ ଗୁଡ଼େ ବହୁତ ପ୍ରକାରର ଖାଇବା ମିଳେ, ଯେମିତିକି ଚିଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍, ଏ ଟାଇପ୍ର ବହୁତ ଗୁଡ଼ିଏ ଜିନିଷ ଫାଷ୍ଟଫୁଡ଼୍ ମିଳେ, ବହୁତ ଭଲ ଲାଗେ ସେଗୁଡ଼ା। ଏବଂ ବହୁତ ଗୁଡ଼ିଏ ଅଲଗା ଅଲଗା ଟାଇପ୍ର ଜିନିଷ ରହିଛି, ଆପଣମାନେ ତା ସବୁ ଏନ୍ଜୟ କରିପାରିବେ। ବସ୍ ଷ୍ଟାଣ୍ଡରୁ ରେଲୱେ ଷ୍ଟେସନ୍କୁ ଆସିକି ଯାଇପାରିବେ, ଏବଂ ବସ୍ ମଧ୍ୟ ରହୁଛି, ରାତି 10:11 ପର୍ଯ୍ୟନ୍ତ ମଧ୍ୟ ବସ୍ ରହୁଛି, ଆପଣ ସେଥିରେ ଭୁବନେଶ୍ୱର ଆସିପାରିବେ। ଏବଂ ବାଇକ୍ ରହିଲେ ମଧ୍ୟ ଆପଣ ନିଜ ସୁବିଧାରେ ଆସିପାରିବେ। ରାସ୍ତା ବହୁତ ଭଲ ରହୁଛି, ଏତେ ବି ଗହଳି ରହୁନି, ବହୁତ କ୍ଲିନ୍ ରୋଡ଼୍ ରହୁଛି, ଆପଣମାନେ ସୁବିଧା ଏନ୍ଜୟ କରିପାରିବେ। ରହିଲି ବନ୍ଧୁ, ଏତିକି ଥିଲା ଆଜିର ଇନଫର୍ମେସନ୍, ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇବେ, ଯାହାଦ୍ୱାରା କି ମୁଁ ନୂଆ ଭିଡ଼ିଓ ଅପଲୋଡ଼୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ ଏବଂ ମଧ୍ୟ ଆପଣମାନେ ତାକୁ ଏନ୍ଜୟ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ଏବଂ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଧନ୍ୟବାଦ।